ଭୁସ୍କିନି ପଇଲା ସେ ତାକୁ ଧରୁଛି ଆସିକି ସେଇ ଧକା ଧକି ନାକ ଗଲେ ଏଇଠୁ ସେ ଶୋଇଥିଲା କେମିତି ତାକୁ ଇଏ କରିଛି ଆଉଛି ପକାଣି ଟିକେ ସେ ଚାଲିପାରୁନି ଦେଖୁଛି ନା ସେ ତାକୁ ଧରୁଛି ତାକୁ ଅନାନି କେମିତି ସେ ଶୋଉଛି ତାକୁ କୁଣ୍ଡେଇକି ଧରୁଛି ସେ ଖାଲି ଏମିତି ହେଉଛି ଚଢିପାରୁନି ଦୁଇଟା ସେ ରାସ୍ତାକୁ ପକେଇଦେଲେ ସେ ତାର ହଁ ବା ସେ ପଡ଼ିଗଲା ତ ଭୁସ୍କିନି ସେ ସେଇଠି ଶୋଇଥିଲା ସେ ଭାଇ ଶୋଇ ପଡ଼ୁଛି ଯାଇକି ଗୋଟା ଗୋଟି ହଉଛନ୍ତି